ଆଜି ଆମେ ଜାଣିବା ଯେ ଅଗ୍ନିଶ୍ୱର ମହାରୁଦ୍ର କାହିଁ ରହିଛନ୍ତି, ତାଙ୍କ ନାଁ ପୁଣି ଅଗ୍ନିଶ୍ୱର, ବଡ଼ ବିଚିତ୍ର। ଆପଣମାନେ ଦେଖିବେ ଅଗ୍ନେଶ୍ୱର ମହାରୁଦ୍ରଙ୍କର ମନ୍ଦିରଟି ଶ୍ରୀମନ୍ଦିର କୁର୍ମବେଢ଼ାରେ ରୋଷଶାଳର ଦ୍ୱାର ଦେଶରେ। ସେ ଅଗ୍ନେଶ୍ୱର ମହାରୁଦ୍ର ଭଗବାନଙ୍କର ସମ୍ମୁଖ ଭାଗ ଦେଇ ସବୁ ଭୋଗ, ଭୋଗ ମଣ୍ଡପକୁ ଭୋଗ ଆସୁଥିବା ମହାପ୍ରଭୁଙ୍କର ଅମୁଣିଆ ଭୋଗ ଏବଂ ହେଉଛନ୍ତି ଶ୍ରୀମନ୍ଦିରର ଯାହାକି ରତ୍ନ ସିଂହାସନ ତ ପୋଖରିଆରେ ଯେଉଁ ଧୂପ ସମୟରେ ଯେଉଁ ଭୋଗ ଲାଗେ ସେ ଅମୁଣିଆ ଭୋଗ ଏବଂ ପ୍ରତ୍ୟେକ ଭୋଗ ତାଙ୍କରି ସମ୍ମୁଖ ଭାଗ ଦେଇ ଆସିବ। ତେଣୁ ଏଇଥିପାଇଁ ଅଗ୍ନେଶ୍ୱର ମହାରୁଦ୍ର ବିଷ୍ଣୁ ପାକ ବିଶୋଧକ, ସେ ବିଷ୍ଣୁଙ୍କର ଯେଉଁ ବୈଷ୍ଣବ ପାକକୁ ବିଶୋଧନ କରିଥାନ୍ତି, ଅର୍ଥାତ ପରିପକ୍ୱ କରିଦିଅନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ଅନେକ ଦେବଦେବୀ ରହିଛନ୍ତି। ଆମେ ଆଜି ଗୋଟେ ସମ୍ପର୍କରେ ଜାଣିବା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅଗ୍ନେଶ୍ୱର ମହାରୁଦ୍ର, ଯିଏକି ଅନେକ ହେଉଛନ୍ତି ମହାଦେବ ଅଛନ୍ତି, କାରଣ ଅନେକ ମହାଦେବ ରହିଛନ୍ତି। ବିଶେଷ ଭାବରେ ଶ୍ରୀମନ୍ଦିର ଅନ୍ତର ପ୍ରଦେଶରେ ଦେଖିବାକୁ ଗଲେ ଚତୁର୍ପାର୍ଶ୍ୱରେ ବିବିଧ ପ୍ରକାର ଶିବ ମନ୍ଦିର ମାନ ରହିଛି। ତେବେ ଆଜି ଆମେ ଜାଣିବା ଯେ ଅଗ୍ନିଶ୍ୱର ମହାରୁଦ୍ର କାହିଁ ରହିଛନ୍ତି, ତାଙ୍କ ନାଁ ପୁଣି ଅଗ୍ନିଶ୍ୱର, ବଡ଼ ବିଚିତ୍ର। ଆପଣମାନେ ଦେଖିବେ ଅଗ୍ନେଶ୍ୱର ମହାରୁଦ୍ରଙ୍କର ମନ୍ଦିରଟି ଶ୍ରୀମନ୍ଦିର କୁର୍ମବେଢ଼ାରେ ରୋଷଶାଳର ଦ୍ୱାର ଦେଶରେ, ଅର୍ଥାତ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବା ପାଇଁ ଆସନ୍ତି ସେମାନେ କୁର୍ମବେଢ଼ାରେ ସର୍ବପ୍ରଥମ ଦର୍ଶନ ହେଉଛନ୍ତି ଅଗ୍ନେଶ୍ୱର ମହାରୁଦ୍ର। ଅଗ୍ନେଶ୍ୱର ତାଙ୍କର ଅନ୍ୟ ନାମ ହେଉଛି ଆଗ୍ନେୟଶ୍ୱର ମଧ୍ୟ କେହି କେହି କହିଥାନ୍ତି। ତେଣୁ ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦେଖିବେ ବୈଷ୍ଣବାଗ୍ନିରେ ହେଉଛନ୍ତି ସଂସ୍କାର କରାଯାଇ ରୋଷ ହୋମ ହୁଏ। କୋଠଭୋଗ ରୋଷଶାଳରେ ମହାପ୍ରଭୁଙ୍କର ଯେତେବେଳେ ହେଉଛନ୍ତି ବୈଷ୍ଣବାଗ୍ନିରେ ହୋମ ବଢ଼ିବ, ହୋମ ବଢ଼ିବା ପରେ ରୋଷଶାଳରେ ମହାପ୍ରଭୁଙ୍କର 56 ଭୋଗ ସବୁ ପ୍ରସ୍ତୁତି ହେଇଥାନ୍ତି। ଯେଉଁମାନେ କି ସମ୍ପୃକ୍ତ ସେବକ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ 56 ଭୋଗ ପ୍ରଭୁଙ୍କର ପ୍ରସ୍ତୁତ କରନ୍ତି। ତେଣୁ ଅଗ୍ନିଶ୍ୱର ମହାରୁଦ୍ର ଅନେକ ଦେବଦେବୀଙ୍କର ମଧ୍ୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ, ଏଇଥିପାଇଁ ଯେ ଅଗ୍ନେଶ୍ୱର ମହାରୁଦ୍ରମ ବିଷ୍ଣୁପାକ ବିଶୋଧକମ ମହାଜ୍ୱାଳାମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖର। ତେଣୁ ସେ ହେଉଛନ୍ତି କ'ଣ କରନ୍ତି, ମହାପ୍ରଭୁଙ୍କର ଯେତେ ସବୁ ପାକକ୍ରିୟା ସମ୍ପାଦନ ରୋଷଶାଳରେ ହେଇଥାଏ ସେ ଅଗ୍ନିଶ୍ୱର ମହାରୁଦ୍ର ଭଗବାନଙ୍କର ସମ୍ମୁଖ ଭାଗ ଦେଇ ସବୁ ଭୋଗ, ଭୋଗ ମଣ୍ଡପକୁ ଭୋଗ ଆସୁଥିବା ମହାପ୍ରଭୁଙ୍କର ଅମୁଣିଆ ଭୋଗ ଏବଂ ହେଉଛନ୍ତି ଶ୍ରୀମନ୍ଦିରର ଯାହାକି ରତ୍ନ ସିଂହାସନ ତ ପୋଖରିଆରେ ଯେଉଁ ଧୂପ ସମୟରେ ଯେଉଁ ଭୋଗ ଲାଗେ ସେ ଅମୁଣିଆ ଭୋଗ ଏବଂ ପ୍ରତ୍ୟେକ ଭୋଗ ତାଙ୍କରି ସମ୍ମୁଖ ଭାଗ ଦେଇ ଆସିବ ଅମୁଣିଆ ଯେତେ। ତେଣୁ ବେଳେବେଳରେ ଆମେ ଅନୁଭବ କରିଛୁ, ପ୍ରତ୍ୟକ୍ଷ ଭାବରେ ମଧ୍ୟ ଅନେକ ବାର ଦେଖିଛୁ ମହାପ୍ରଭୁଙ୍କର ସୁଆର ମହାସୁଆର ମାନେ ଯେଉଁମାନଙ୍କର ସମ୍ପୃକ୍ତ ସେବକ ଛେକ ଆଣୁଥିବେ। ଛେକ କହିଲେ ଶ୍ରୀମନ୍ଦିରରେ କୁହାଯାଏ ଯେ ଭୋଗ ଯେଉଁମାନେ ନେଇକରି ଯାଆନ୍ତି ମହାପ୍ରଭୁଙ୍କ ପାଖକୁ ତାକୁ ଛେକ କୁହାଯାଏ, ସେ ନେବା ସମୟର ବ୍ୟବସ୍ଥାଟାକୁ। ଏବଂ ଶିକା ବାହାଙ୍ଗି ବାଘ ମୁଖିଆ ଏସବୁ ବାନ୍ଧି ଶୁଦ୍ଧପୁତ ଭାବରେ ହେଉଛନ୍ତି ମହାପ୍ରଭୁଙ୍କର ଭୋଗ ଯାଉଥାଏ ଅମୁଣିଆ ଭୋଗ। ତେଣୁ କାଳେ କୌଣସି ପ୍ରକାରର କୁଆଡ଼ୁ କ'ଣ ପଡ଼ିଯିବ ସେଥିପାଇଁ ବାଘ ମୁଖା ମଧ୍ୟ ବନ୍ଧା ଯାଇଥାଏ। ଅଗ୍ନେଶ୍ୱର ମହାରୁଦ୍ରଙ୍କ ଦ୍ୱାର ମୁହଁରେ ଦେଖିବେ ସେ ପାଖରେ ଟେରା ଯଦି ପଡ଼ିଯିବ ଆଉ ଯାଇପାରିବନି ନୈବେଦ୍ୟ ପୂର୍ବରୁ, ତ ସେଥିପାଇଁ କଲବଲ ହୋଇକରି ବେଳେବେଳରେ ପୋଖରିଆକୁ ଭୋଗ ଯାଉଥାଏ। ଅନେକ ସମୟରେ ଅନ୍ନ ହାଣ୍ଡି ସବୁ ଫୁଟୁଥିବ, ତା ବି ମଧ୍ୟ ଆମେ ଦେଖିଛୁ। ତ ମହାପ୍ରଭୁଙ୍କର ଠିକ୍ ଯେତେବେଳେ ଅଗ୍ନିଶ୍ୱର ମହାରୁଦ୍ରଙ୍କର ସମ୍ମୁଖ ଦେଇ ଚାଲିଯାଏ, ବେଳେବେଳେ ଆମେ ଚିନ୍ତା କରୁ, ବଡ଼ ବିଚିତ୍ର ଦିଅଁ ପ୍ରଭୁ। ଦର୍ଶକ ବନ୍ଧୁ, ନୈବେଦ୍ୟ ପରେ ଆଉ କୌଣସି ପ୍ରକାର କିଛି ରହେ ନାହିଁ, କାରଣ ସବୁଗୁଡ଼ିକ ପରିପକ୍ୱ ହେଇଯାଇଥାନ୍ତି। ତେଣୁ ଏବଂ ମହାପ୍ରଭୁଙ୍କର ଗମ୍ଭୀରା ଭିତରୁ ଯେତେବେଳେ ବାହାରିବେ, ଭୋଗ ମଣ୍ଡପରୁ ଭୋଗ ବାହାରୁ ବା ପୋଖରିଆରୁ ଧୂପ ଭୋଗ ବାହାରନ୍ତୁ, ତାର ବାସନା କହିଲେ ନ ସରେ। ତେଣୁ ଏଇଥିପାଇଁ ଅଗ୍ନେଶ୍ୱର ମହାରୁଦ୍ର ବିଷ୍ଣୁ ପାକ ବିଶୋଧକ, ସେ ବିଷ୍ଣୁଙ୍କର ଯେଉଁ ବୈଷ୍ଣବ ପାକକୁ ବିଶୋଧନ କରିଥାନ୍ତି, ଅର୍ଥାତ ପରିପକ୍ୱ କରିଦିଅନ୍ତି। ଏଇଥିପାଇଁ ରୋଷ ଦ୍ୱାର ମୁହଁରେ ମହାପ୍ରଭୁ ଅଛନ୍ତି। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ବିଶେଷ ଭାବରେ ଶ୍ରୀମନ୍ଦିରର ଆଗ୍ନେୟ କୋଣର ରକ୍ଷକ ଭାବରେ ମଧ୍ୟ ମହାପ୍ରଭୁ ଗୋଟିଏ କ୍ଷୁଦ୍ର ମନ୍ଦିର ମଧ୍ୟରେ ବିରାଜମାନ କରି କୃପା ପ୍ରଦାନ କରୁଛନ୍ତି ଭକ୍ତମାନଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।